ଗୋଟେ ଗଛ ଡାଳରେ ଗୋଟେ ଶୁଆ ଆଉ ଗୋଟେ ଶାରୀ ରହୁଥିଲେ। ଦିନେ ଶୁଆ ଶାରୀକି କହିଲା କି, ତୁ ମୋତେ କେବେ ଏକା କରି ଉଡ଼ି ଚାଲିଯିବୁ ତ? ଶାରୀ ହସିକି କହିଲା, ଏମିତି କେବେ ବି ହେବନି। ମୁଁ ଯଦି କେବେ ଉଡ଼ି ଚାଲିଯାଏ ନା, ତାହେଲେ ତୁମେ ମୋତେ ଧରି ପକାଇବ। ଶୁଆ କହିଲା, ମୁଁ ସିନା ତୁମକୁ ଧରିପାରିବି, ହେଲେ କେବେ ବି ତୁମ ମନ ତଳେ ମୋ ପାଇଁ ଘର କରିପାରିବିନି। ଏକଥା ଶୁଣିକି ଶାରୀ କ'ଣ କଲା ନା, ସେ ଗଛ ଡାଳରେ ନିଜ ଡେଣାକୁ ଝାଡ଼ିଦେଲା ଆଉ କହିଲା, ଦେଖ, ମୁଁ ଆଉ ତୁମକୁ ଛାଡ଼ିକି କୁଆଡ଼େ ବି ଉଡ଼ି ପାରିବି। କିଛି ସମୟ ପରେ ବର୍ଷା ତୋଫାନ ବହୁତ ଜୋରେ ଆସିଲା। ଶାରୀ ଶୁଆକୁ କହିଲା କି, ତମେ ଏବେ ଉଡ଼ିଯାଅ। ଶୁଆ କହିଲା, ଠିକ୍ ଅଛି, ତୁମ ଦେହର ଯତ୍ନ ନେବ, କହିକି ଶୁଆ ଉଡ଼ିଗଲା। କିଛି ସମୟ ପରେ ଝଡ଼ ତୋଫାନ କମିଗଲା। ଶୁଆ ଆସି ଦେଖେ ତ ଶାରୀ ଆଉ ଏ ଦୁନିଆରେ ନଥିଲା। ଗଛ ଡାଳରେ ଲେଖା ଥିଲା, ଯଦି ତୁମେ ଥରୁଟେ କହିଥାନ୍ତ କି ତୁମ ବିନା ମୁଁ ଉଡ଼ିପାରିବିନି, ହୁଏତ ମୁଁ ବଞ୍ଚି ଯାଇଥାନ୍ତି। କିନ୍ତୁ ତୁମେ ମୋତେ କିଛି ନ କହିକି ଯେହେତୁ ଉଡ଼ିଗଲ, ମୁଁ ସେ କଷ୍ଟ ସହିପାରିଲିନି, ସେଥିପାଇଁ ଏ ଦୁନିଆ ଛାଡ଼ିକି ଯାଉଛି। ହଁ, ସତରେ ସାଙ୍ଗମାନେ, ଆମେ କାହାକୁ ଅନ୍ଧ ପରିକା ବିଶ୍ୱାସ କରିବା କଥା ନୁହଁ। ଆମେ ଯଦି କାହାକୁ ଅନ୍ଧ ପରିକା ବିଶ୍ୱାସ କରିବା ନା, ଆମର ବି ବେଳେ ସମୟ ପଡ଼ିଲେ ଏମିତି ହିଁ ଅସୁବିଧା ହେବ। ସେଥିପାଇଁ ଜୀବନରେ କାହାକୁ ଅନ୍ଧ ପରିକା ବିଶ୍ୱାସ କରିବା କଥା ନୁହଁ।